ମନ୍ଦିରକୁ ଦେଖିଲା ମାତ୍ରେ ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆପଣମାନଙ୍କୁ କ'ଣ ଦେଖିବା ପାଇଁ ନେଉଛି। ଆଜି ଭଳି ଦିନରେ ମନ୍ଦିରରେ ଏତେ ଭିଡ଼ କାହିଁକି? ଭିଡ଼ ଅଛି ମାନେ ତ କିଛି ଗୋଟେ ରହସ୍ୟ ନିଶ୍ଚୟ ଥିବ। ମହାପ୍ରଭୁ ମହାଦେବଙ୍କ ମନ୍ଦିରରେ ଲାଗି ରହିଛି ଭିଡ଼। ଏହା କୌଣସି ମନଗଢ଼ା କାହାଣୀ ନୁହଁ, ଏହା ଆଲୌକିକ ସତ୍ୟ। ବୃଷଭ ପିଉଛନ୍ତି କ୍ଷୀର। ଆପଣମାନେ ଏହି ଭିଜୁଆଲ୍ଟି ଦେଖିଲା ମାତ୍ରେ ଜାଣିପାରୁଥିବେ ଯେ ଏହା କୌଣସି ମନଗଢ଼ା କାହାଣୀ ନୁହଁ। ଦେଖନ୍ତୁ ମହାପ୍ରଭୁ ମହାଦେବଙ୍କ ଭକ୍ତମାନେ କିପରି ବୃଷଭଙ୍କୁ କ୍ଷୀର ପିଆଉଛନ୍ତି।